ନିଜ ଦୁଃଖର କାରଣ ନିଜେ ହିଁ ହୋଇଥାଏ ଥରେ ଗୌତମ ବୁଦ୍ଧ ଗୋଟିଏ ନଗରକୁ ବୁଲି ଯାଇଥିଲେ ସେ ନଗରର ଲୋକମାନଙ୍କ ମନରେ ଗୌତମ ବୁଦ୍ଧଙ୍କ ପ୍ରତି ଅନ୍ଧବିଶ୍ୱାସ ଥିଲା ଗୌତମ ବୁଦ୍ଧଙ୍କୁ ଦେଖିଲା ପରେ ସେ ପାସାଣ୍ଡି ଢୁଙ୍ଗିବାବା ବୋଲି କହୁଥିଲେ ଏବଂ ଥଟ୍ଟା ପରିହାସ କରୁଥିଲେ ଆଉ ସମସ୍ତଙ୍କ ଆଗରେ ମଧ୍ୟ ଲଜ୍ଜିତ କରୁଥିଲେ ସେ ନଗରରେ ରହୁଥିବା ବୃଦ୍ଧ ବ୍ୟକ୍ତି ମଧ୍ୟ ଗୌତମ ବୁଦ୍ଧଙ୍କୁ ଅଭିଶାପ ଦେଉଥିଲେ କିନ୍ତୁ ଗୌତମ ବୁଦ୍ଧ ସେ ନଗ ରରେ ଲୋକମାନଙ୍କ କଥା କିଛି ଶୁଣୁନଥିଲେ ଏବଂ ସେ ତାଙ୍କ ଧ୍ୟାନରେ ରହୁଥିଲେ ଏହା ମଧ୍ୟରେ କିଛି ସମୟ ବିତିଗଲା ତାଙ୍କର ଧ୍ୟାନ ମଧ୍ୟ ସରିଗଲା ଏବଂ ଗୌତମ ବୁଦ୍ଧ ସେ ଲୋକମାନଙ୍କୁ କହିଲେ ତମ କଥା ସରିଲା ଏହାପରେ ସେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୌତମ ବୁଦ୍ଧଙ୍କୁ କହିଲେ ଆମ ଆମେ କ'ଣ ତମର ପ୍ରଶଂସା କରୁଥିଲୁ ଯେ ଆମ କଥା ସରିଲା ଆମେ ତୁମକୁ ଗାଳି ଦେଉଥିଲୁ ଅପମାନ କରୁଥିଲୁ ଏବଂ ନଗରରୁ ଚାଲିଯିବାକୁ କହୁଥିଲୁ ତଥାପି ତୁମେ କିଛି କହୁନଥିଲ ଏହାପରେ ଗୌତମ ବୁଦ୍ଧ କହିଲେ ତୁମେମାନେ ମୋତେ ଲଜ୍ଜିତ କଲ ପାସୀ ଢୁଙ୍ଗିବା ବା କହିଲ ମୁଁ କିଛି କହିଲି ନାହିଁ କି ଉତ୍ତର ମଧ୍ୟ ଦେଲି ମୁଁ ଚୁପ୍ ରହିଲି ଯେ ପର୍ଯ୍ୟନ୍ତ ମୁଁ କିଛି କହିନାହିଁ ତମ କଥା ତୁମ ପାଖରେ ଅଛି ଆଉ ଉତ୍ତର ଦେଇନାହିଁ ତୁମେ ମୋତେ କେବେ ବି ଅପମାନ କରିପାରିବ ନାହିଁ କି ଲଜ୍ଜିତ କରିପାରିବ ନାହିଁ ଗୌତମ ବୁଦ୍ଧଙ୍କ ଠାରୁ ଏଭଳି ଶୁଣିଲା ପରେ ସେ ଲୋକମାନେ ଲଜ୍ଜିତ ହୋଇଗଲେ ଏବଂ ଗୌତମ ବୁଦ୍ଧଙ୍କୁ କ୍ଷମା ମାଗିଲେ ଦର୍ଶକ ବନ୍ଧୁ ଗୌତମ ବୁଦ୍ଧଙ୍କର ଏହି ଛୋଟିଆ କାହାଣୀରୁ ଆମକୁ ବହୁତ କିଛି ଶିକ୍ଷା ମିଳୁଛି ଆମ ରିଏଲ ଲାଇଫରେ ମଧ୍ୟ ଏଭଳି କିଛି ସମସ୍ୟା ଅଛି ଯାହାକି ଆମକୁ ଦେଖି ଅନ୍ୟ ଲୋକମାନେ ଅପମାନିତ କରିଥାନ୍ତି ଏବଂ ସମସ୍ତଙ୍କ ଆଗରେ ଥଟ୍ଟା ପରିହାସ କରିଥାନ୍ତି ଏବଂ ତାର ଆମେ ଓଭରିଆକ୍ଟ କରିଥାଉ ଏବଂ ସମସ୍ତ ଆଗରେ ଆମେ ଲଜ୍ଜିତ ହୋଇଥାଉ କିନ୍ତୁ ଥରେ ଭାବିକି ଦେଖ ଯଦି ଆମେ ତାର କିଛି ରିଆକ୍ଟ କରିବାନି ତାକୁ କିଛି କହିବାନି ଆମେ ଗୌତମ ବୁଦ୍ଧ ଭଳି ହୋଇଯିବା ଯିଏ ଅପମାନ କରୁଛି ଲଜ୍ଜିତ କରୁଛି ଦେଖିବ ସେ ନିଜେ ଲଜ୍ଜିତ ହୋଇଯିବ କଥାରେ ଅଛି ହାତୀ ଯଦି ରାସ୍ତାରେ ଯାଏ ବହୁତ କୁକୁର ଭୁକନ୍ତି ସେହିଭଳି ଭାବରେ ଗୌତମ ବୁଦ୍ଧଙ୍କର ଏଇ ଛୋଟିଆ କାହାଣୀରୁ ଆମକୁ ବହୁତ କିଛି ଶିକ୍ଷା ମିଳୁଛି ଆପଣମାନେ ଯଦି ଏଇ କାହାଣୀରୁ କିଛି ବୁଝିପାରୁଥିବେ ଆପଣମାନଙ୍କ ରିଅଲ ଲାଇଫ୍ରେ ବ୍ୟବହାର କରନ୍ତୁ ଆପଣମାନଙ୍କୁ ଯଦି गौतम बुद्धको चिन्ताधारा कहाँ अपमा जति भन्नु लागु तो च्यानेकु लस्क्राइब गरिदिनु